ଫ୍ରେଣ୍ଡସ୍, ଖାଦ୍ୟ ଖାଇବାକୁ ତ ସମସ୍ତେ ଭଲ ପାଆନ୍ତି। କାହାକୁ ଭେଜ୍ ପସନ୍ଦ ହୋଇଥାଏ ତ କାହାକୁ ନନ୍ଭେଜ୍। କିନ୍ତୁ ଫ୍ରେଣ୍ଡସ୍, ଏ ଦୁନିଆରେ ଏମିତି ବି କେତେ ଗୁଡ଼ିଏ ଖାଇବା ଅଛି, ଯେଉଁଗୁଡ଼ିକ ବହୁତ ଘୃଣ୍ୟ ଅଟେ। ଏହାଛଡ଼ା କେତେ ଗୁଡ଼ିଏ ଖାଇବା ଏତେ ଖତରନାକ ଅଟେ କି କେତେ ଗୁଡ଼ିଏ ଦେଶରେ ସେଗୁଡ଼ିକୁ ମଧ୍ୟ ବ୍ୟାନ୍ କରାଯାଇଛି। ଆଜିର ଏ ଭିଡ଼ିଓରେ ଆମେ ଆପଣଙ୍କୁ ଦୁନିଆର ଏମିତି ବିଚିତ୍ର ଖାଇବା ଦେଖେଇବୁ, ଆଶା କରୁଛୁ ଏଭଳି ଖାଇବା ଆପଣ କେବେ ବି ଦେଖିନଥିବେ। କର୍ସୁ ମାର୍ଜୁ। ଏ ଏକ ପ୍ରକାର ପନିର ଅଟେ, ଯାହାକି ଇଟାଲୀ, ଆମେରିକା ଭଳି ଅନେକ ଦେଶରେ ମିଳିଥାଏ। ଏମିତିରେ ଆମ ଦେଶରେ ମଧ୍ୟ ପନିର ତ ଖିଆଯାଏ, କିନ୍ତୁ ଏଥିରେ ବିଶେଷ କ'ଣ? ଫ୍ରେଣ୍ଡସ୍, ଏହାକୁ ବିଶେଷ ବନାଇଥାନ୍ତି ଏଥିରେ ଥିବା ପୋକ ସବୁ। ହଁ ଫ୍ରେଣ୍ଡସ୍, ଏଥିରେ ହଜାର ହଜାର ପୋକ ଏହାକୁ ବନାଇଥାନ୍ତି। ବାସ୍ତବରେ ଏହାକୁ ତିଆରି କରିବାକୁ 2ରୁ 3 ମାସ ସମୟ ଲାଗେ। ଏହାକୁ ପାରମ୍ପରିକ ଉପାୟରେ ତିଆରି କରିବା ପାଇଁ ମଇଁଷିର କ୍ଷୀରକୁ ବ୍ୟବହୃତ କରାଯାଏ। ତାପରେ ଏଥିରେ ସ୍ୱତନ୍ତ୍ର ପୋକଙ୍କୁ ଛାଡ଼ି ଦିଆଯାଏ। ଆଉ ଏ କୀଟମାନେ ଏଥିରେ 2ରୁ 3 ମାସ ପର୍ଯ୍ୟନ୍ତ ବାସ କରିଥାନ୍ତି। ଏହି ସମୟରେ ସେମାନଙ୍କ ସଂଖ୍ୟା ହଜାର ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ। ଆଉ ଏ ପୋକମାନେ ଏହି ପନିରକୁ କିଛି ବିଶେଷ ଫ୍ଲେଭର ଦେଇଥାନ୍ତି, ଯାହା ଏହି ପନିରକୁ ଦୁନିଆର ସବୁଠାରୁ ଖତରନାକ ପନିର କରିଦିଏ। ଇଟାଲୀର 8 ବର୍ଷ ପୂର୍ବେ ଏହି ପନିରର କିଣିବା ଏବଂ ବିକ୍ରୟ ପ୍ରତି ବ୍ୟାନ୍ ଲଗାଯାଇଥିଲା। ଏହା ବ୍ୟତୀତ 28 ବର୍ଷ ପୂର୍ବେ ଅଷ୍ଟ୍ରେଲିଆରେ ମଧ୍ୟ ଏହି ପନିରକୁ ବ୍ୟାନ୍ କରିଯାଇଥିଲା। ଆଉ ଏବେ ଏହି ପନିରକୁ କୃଷକମାନେ ହିଁ ତିଆରି କରୁଛନ୍ତି ଏବଂ ନିଜେ ମଧ୍ୟ ଖାଉଛନ୍ତି। D cake. Friends, ଯେପରି ନାମରୁ ଜଣାପଡ଼ିଯାଉଛି କି ଏହା ଏକ ପ୍ରକାର କେକ୍ ଅଟେ, କିନ୍ତୁ ଏହାର ଆକୃତି ଅତ୍ୟନ୍ତ ବିସ୍ମୟକର ଅଟେ। ଏହାର ଆକାର କିପରି ହୋଇଛି, ଆପଣ ତ ନିଜେ ଦେଖି ଜାଣିପାରୁଥିବେ। କିନ୍ତୁ ଏଠାରେ ଆଶ୍ଚର୍ଯ୍ୟ କଥା ହେଉଛି କି ଏହି କେକ୍ ଝିଅମାନଙ୍କୁ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଆଉ ଏହା ଅନେକ ଦେଶରେ ମଧ୍ୟ ବିକ୍ରି ହୋଇଥାଏ। ବିଶେଷ ଭାବରେ ଏହାକୁ ଆମେରିକା ଏବଂ ୟୁରୋପରେ ବିକ୍ରି କରାଯାଇଥାଏ। ଫ୍ରେଣ୍ଡସ୍, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏ କେକ୍କୁ କିଛି ଭାରତୀୟ ଲୋକ ବି ପସନ୍ଦ କରିଥାନ୍ତି। ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ତାହେଲେ ଏ ଭିଡ଼ିଓରେ ଦେଖିପାରିବେ। ହଗିସ୍। ଫ୍ରେଣ୍ଡସ୍, ଏ ସେ ହଗିସ୍ ନୁହେଁ ଯାହାକୁ ପିନ୍ଧାଯାଏ, ବରଂ ଏହି ହଗିସ୍କୁ ଖାଇବାରେ ବ୍ୟବହାର କରାଯାଏ। ପ୍ରକୃତରେ ଏହାକୁ ସ୍କଟଲ୍ୟାଣ୍ଡର ଜାତୀୟ ଖାଦ୍ୟ ଭାବେ ମାନାଯାଏ। ଏହି ଡିଶ୍ ସ୍କଟଲ୍ୟାଣ୍ଡ ଲୋକମାନଙ୍କ ମଧ୍ୟରେ ବହୁତ ଲୋକପ୍ରିୟ ଅଟେ। ଏହାକୁ ବନାଇବା ପାଇଁ ଗୋଧିର କଲିଜା, ପାକସ୍ଥଳୀ ଆଉ ତା କିଡ଼ନୀକୁ ଭଲ ଭାବରେ ଧୁଆଯାଏ। ତାପରେ ଏହାକୁ ଦୀର୍ଘ ସମୟ ଧରି ବଏଲରରେ ବଏଲ୍ କରାଯାଏ। ଆଉ ଏହା ସିଝିଯିବା ପରେ ସେଗୁଡ଼ିକୁ ପିସ୍ ପିସ୍ କରି କାଟି ଦିଆଯାଏ। ଆଉ ତାପରେ ଏଥିରେ ଧଣିଆ, ଲୁଣ, ଅନେକ ଗୁଡ଼ିଏ ମସଲା ପକାଯାଏ। ଆଉ ଏହା ଭଲ ଭାବେ ମିକ୍ସ କରାଯାଏ। ଆଉ ଏହାପରେ ଏକୁ ଜରିରେ ପ୍ୟାକ୍ କରି ଦିଆଯାଏ। ଆଉ ତାପରେ ଏହାକୁ ସ୍ଲାଇସ୍ କରି କାଟି ଲୋକମାନଙ୍କୁ ସର୍ଭ କରାଯାଏ। ଏହାଛଡ଼ା କେତେ ଗୁଡ଼ିଏ କମ୍ପାନୀ ମଧ୍ୟ ଏହାକୁ ପ୍ୟାକ୍ କରି ବିକ୍ରି କରିଥାନ୍ତି। Pig blood cake. ହଁ ଫ୍ରେଣ୍ଡସ୍, ଏହି କେକ୍ ଏକ ଘୁଷୁରୀର ରକ୍ତରୁ ପ୍ରସ୍ତୁତ କରାଯାଇଥାଏ। ଆପଣ ତ ଜାଣିଥିବେ, ଭାରତ ସମେତ ଆଉ କେତେ ଗୁଡ଼ିଏ ଦେଶ ଅଛି ଯେଉଁଠି ଘୁଷୁରୀ ମାଂସକୁ ଖିଆଯାଇଥାଏ। କିନ୍ତୁ ଘୁଷୁରୀ ରକ୍ତରୁ ତିଆରି କେକ୍, ଏ ବିଷୟରେ ଆପଣ ହୁଏତ ଜାଣିନଥିବେ। କିନ୍ତୁ ୟୁଏସ୍ଏରେ ଏ କେକ୍ ଉପରେ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ ଲାଗିଯାଇଛି। ଏହା ସବୁଠାରୁ ବଡ଼ କାରଣ ଏଇଆ କି ଆମେରିକାର ଆଇନ ଅନୁସାରେ କେଉଁ ପଶୁର ରକ୍ତକୁ ଖାଇବା ଜିନିଷରେ ବ୍ୟବହାର କରିବା ସମ୍ପୂର୍ଣ୍ଣ ନିଷେଧ ଅଟେ। ସେଥିପାଇଁ ଏ କେକ୍ ସମ୍ପୂର୍ଣ୍ଣ ରକ୍ତରେ ତିଆରି କରାଯାଏ ନାହିଁ। ଏହାକୁ ଚାଉଳ ଓ ଅଟା ମିଶାଇ ତିଆରି କରାଯାଇଥାଏ। ୱାଇଲ୍ଡ ବେଲୁଗା ଲିଭର। ବାସ୍ତବରେ ଏହା ଏକ ପ୍ରକାର ମାଛ ଅଟେ, ଯାହା ବିଶେଷତଃ ବ୍ଲାକ୍ ସି ଏବଂ ଆରବିଆନ୍ ସିରେ ଦେଖିବାକୁ ମିଳେ। ଆମେରିକାରେ ଏହି ମାଛର ଅଣ୍ଡା କିଣିବା ଏବଂ ବିକ୍ରୟ ପ୍ରତି ବ୍ୟାନ୍ ଲଗାଇ ଦିଆଯାଇଛି। ଏହାର କାରଣ ହେଉଛି କି ଏ ମାଛ ବହୁତ କମ୍ ଦେଖାଯାଏ। 2002 ମସିହାରେ ଏକ ରିପୋର୍ଟ ଅନୁସାରେ ଏ ମାଛର ଅଣ୍ଡାର ଦାମ ପ୍ରାୟ 20,000 ଟଙ୍କା ଥିଲା। ସେଥିପାଇଁ ଆମେରିକାର ସମ୍ବିଧାନ ଏକ ଶକ୍ତ ଆଇନ ପ୍ରଚଳିତ କଲା, ଯାହାକି ଏ ମାଛ ଅଣ୍ଡା ବ୍ୟାପାରରେ ପୁରାପୁରି ବ୍ୟାନ୍ ଲଗାଇଦେଲା। ସେଞ୍ଚୁରୀ ଏଗ୍। ଏହାକୁ ବ୍ଲାକ୍ ଏଗ୍ ନାମରେ ଜଣାଯାଏ। ଏହି ଅଣ୍ଡା ସାଧାରଣ ଅଣ୍ଡାଠାରୁ ପୁରାପୁରି ଅଲଗା ହୋଇଥାଏ। ବାସ୍ତବରେ ଏହା ଏକ ବତକ ଅଣ୍ଡା ଅଟେ, ଯାହାର ଅଣ୍ଡା କିଛି କେମିକାଲ ରିଆକ୍ସନ୍ କାରଣରୁ କଳା ହୋଇଯାଇଥାଏ। ଏ ଅଣ୍ଡାକୁ ବନାଇବା ପାଇଁ ପ୍ରଥମେ କାଦୁଅ ସଂଗ୍ରହ କରାଯାଏ ଏବଂ ତାପରେ ଏହି କାଦୁଅରେ ଅଦା, ଚା ପତ୍ର, ଗୋଲମରିଚ ଏବଂ କମଳାର ଚୋପା ପକାଇ ଏକ ପେଷ୍ଟ ତିଆରି ହୁଏ। ଏହି ପେଷ୍ଟ ଅଣ୍ଡାର ଚାରିପାଖେ ଲଗାଇ ଦିଆଯାଏ। ଆଉ ତାପରେ ଏ ଅଣ୍ଡାକୁ 3 ମାସ ପର୍ଯ୍ୟନ୍ତ ଏହି ପୋଜିସନରେ ରଖାଯାଇଥାଏ, ଯାହାଫଳରେ ଅଣ୍ଡା ଭିତରେ ଏକ କେମିକାଲ ରିଆକ୍ସନ୍ ହୋଇଥାଏ ଆଉ ଅଣ୍ଡାର ରଙ୍ଗ କଳା ହୋଇଯାଇଥାଏ। ଆଉ ଏ ଅଣ୍ଡା ଚାଇନାରେ 1900 ମସିହାରୁ ଖିଆଯାଉଛି। ଫ୍ରେଣ୍ଡସ୍, ଏଇ ଭିତରୁ କେଉଁ ଖାଇବା ଆପଣଙ୍କୁ ଅଦ୍ଭୁତ ଲାଗିଲା, କମେଣ୍ଟରେ ଲେଖିବାକୁ ଜମା ବି ଭୁଲିବେନି। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଥିଲା ଏତିକି। ଦେଖା ହେବ ଆଉ ଏକ ଅଜୀବ ଭିଡ଼ିଓରେ।